ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ ବାଟ ମାରଣ ହେଲା ରାଜ୍ୟରେ। ଅର୍ଥାତ୍ ଯେତେବେଳେ କୋଭିଡ୍ ସମୟ ଚାଲିଥିଲା ସେତେବେଳେ ଅନେକ ଗରିବ ଲୋକଙ୍କ ପାଖରେ ମାଗଣା ରାସନ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କର ଅନ୍ନ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଲା। ଏଥିରେ ସହଯୋଗ କଲେ ଅନେକ ଡିଲର, କିନ୍ତୁ ସେମାନଙ୍କୁ ଯେଉଁ ପାରିଶ୍ରମିକ ଦିଆଯିବାର କଥା ଦେଇଥିଲେ ସେ ତା ଦେହରେ ହଡ଼ପ ହୋଇଛି, ଅର୍ଥ ରହିଛି। କାରଣ କେନ୍ଦ୍ର ସରକାର ବିଲ୍ ପାସ୍ କରିଛନ୍ତି କିନ୍ତୁ ଅର୍ଥ ହଡ଼ପ ହୋଇଛି ରାଜ୍ୟ ସରକାର। ସିଧାସଳଖ କଥା ହେବା, ଆଜ୍ଞା, ଏତେ ସଂଖ୍ୟକ ଲୋକ ଆସିଛନ୍ତି, ଆପଣ କ'ଣ ଦାବି ରହୁଛି, ଏ ଯେଉଁ କ'ଣ ଅସୁବିଧା ହୋଇଛି କୋଭିଡ୍ ସମୟରେ, ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆମେ ଡୋର୍ ଟୁ ଡୋର୍ କୋଭିଡ୍ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଆମେ ଡିଲର ମାନେ ଡୋର୍ ଟୁ ଡୋର୍ ନେଇକି ଲୋକ ହିତାଧିକାରୀଙ୍କୁ ଚାଉଳ ବାଣ୍ଟିକି ଆସୁଥିଲୁ, ତାଙ୍କ ଘରେ ନେଇକି ଚାଉଳ ଦେଇକି ଆସିଥିଲୁ। ଆଚ୍ଛା, ଯେତେବେଳେ ଗରିବ ଅନ୍ନ କଲ୍ୟାଣ ଯୋଜନା, ଏଥିରେ ସେମାନେ ତ ଅର୍ଥ ପାଇଲେ, ପଇସା ରାସନ ପାଇଲେ, କିନ୍ତୁ ଆପଣ ଯେଉଁ କମିଟମେଣ୍ଟ ହୋଇଥିଲା ଯେ କ୍ୱିଣ୍ଟାଲ ପିଛା 70 ଟଙ୍କା ଆପଣଙ୍କୁ ପାରିଶ୍ରମିକ ଦିଆଯିବ, 6 ମାସର ପାରିଶ୍ରମିକ ଆପଣ ପାଇଛନ୍ତି, ଆପଣ ମାନୁଛନ୍ତି, କିନ୍ତୁ ତାପରେ ଯେଉଁ 28 ମାସିକ ପାରିଶ୍ରମିକ ବାକି ଅଛି ତାହା କେଉଁଠି ଅଟକିଛି ଆପଣଙ୍କର ଭାବୁଛନ୍ତି? ଆମେ ଜାଣିଛୁ ଯେ କେନ୍ଦ୍ର ସରକାର ଆମ ଅର୍ଥ ରାଜ୍ୟ ସରକାରକୁ ଦେଇଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ପଇସା ପ୍ରାପ୍ୟ ଦେଲେ ନାହିଁ। ଆମେ ଷ୍ଟ୍ରାଇକ୍ କରିବାରୁ 6 ମାସର ପଇସା ଦେଇଛନ୍ତି, ଆହୁରି ରହିଲା ହିଁ 28 ମାସର। ଆଚ୍ଛା, କୋଭିଡ୍ ଚାଲିଯାଇଛି କିନ୍ତୁ ଆପଣ ପଇସା ବାକି ରହିଯାଇଛି, ଆପଣ ମଧ୍ୟ କିଛି ମାତ୍ରାରେ ସେଥିରେ ଚଳୁଥିବେ, ଏ ଯେଉଁ ସିଷ୍ଟମ ହେଲା ଆପଣ ପୂର୍ବରୁ ଜଣେଇଥିବେ, ଅଧିକାରୀଙ୍କୁ ଜଣେଇଥିବେ, କିନ୍ତୁ କୌଣସି କ'ଣ ପଦକ୍ଷେପ ରହିବ? ଆମେ ଯଦି ଆମର ପ୍ରାପ୍ୟ ନ ପାଇପାରିବୁ ଆମର ପିଲା ଛୁଆ ତ ମରିବେ, ଆମେ ସରକାରଙ୍କ ପାଖରେ ବି ପୂରଣ ନ କରିବେ, ଆମେ ଟୋଟାଲି ମେସିନ୍ ବନ୍ଦ କରିବୁ। ଗୋଟେ କଥା ଲେଖା ଯେ ଇ ପୋଷ ମେସିନ୍ର ବ୍ୟବହାରିକ ଖର୍ଚ୍ଚ ପ୍ରଦାନ ଆମର ଦାବି, ଏ ଯେଉଁ ମେସିନ୍ କିଣା ହେଲା ଆପଣ ମଧ୍ୟ ସିକ୍ୟୁରିଟି ଟଙ୍କା ଡିପୋଜିଟ୍ କରିଥିଲେ, ସେ ଖର୍ଚ୍ଚ ଆପଣଙ୍କୁ ମିଳିଛି, ସେ ଟଙ୍କା ଆପଣଙ୍କୁ ମିଳିଛି ନା ସିଏ ବି ମଧ୍ୟ ବାକିଆ ପଡ଼ିଛି? ସିଏ ବି ବାକିଆ ପଡ଼ିଛି। ଆପଣଙ୍କର ଥିଲା ସେତେବେଳେ କାର୍ଯ୍ୟକାରୀ ଥିଲା ସେତେବେଳେ ଆପଣ ମଧ୍ୟ କୋଭିଡ୍ ସମୟ ଯେତେବେଳେ ଲୋକମାନେ ଘରୁ ବାହାରି ପାରୁନଥିଲେ ଆପଣ ସେତେବେଳେ ଡୋର୍ ଟୁ ଡୋର୍ ଲୋକମାନଙ୍କର ରାସନ ପାଖରେ ପହଞ୍ଚାଉଥିଲେ, କିନ୍ତୁ ତା ପରିବର୍ତ୍ତେ ଆପଣଙ୍କୁ କୌଣସି ପ୍ରକାର ଦିଆଗଲାଣି, ସହଯୋଗ କରାଗଲାଣି, କ'ଣ କହିବେ? ଆମର ସେ 28 ମାସର ପାରିଶ୍ରମିକ ଆମେ ପାଇପାରୁନୁ, ତାପରେ ଆମକୁ ମେସିନ୍ରେ 100% ମାଲ୍ ଦେଉନାହାନ୍ତି, 80% ଦେଉଛନ୍ତି, 17% ଆଉ 3% ମାଲ ଆମେ ପାଇପାରୁନୁ, କିନ୍ତୁ ଲୋକଙ୍କ ପାଖରେ ଆମର ସେ ଦାବି ସରକାରଙ୍କ ପାଖରେ ଆମର ସେ 100% ମାଲ୍ଟା ଦେବା ପାଇଁ 100% ମାଲ୍ ଦିଆଯାଉନି, କିନ୍ତୁ ଲୋକମାନେ କ'ଣ ବୁଝୁଥିବେ ଆପଣଙ୍କୁ ମାଲ୍ ଦିଆଯାଉଛି ବୋଲି, କେତେ ଲୋକମାନେ ଆପଣଙ୍କୁ ଦୋଷାରୋପ କରୁଥିବେ, କିନ୍ତୁ ରାଜ୍ୟ ସରକାର ଆପଣଙ୍କୁ ମାଲ୍ ନ ଦେଇ ଆପଣଙ୍କୁ ଦୋଷ ଠେଲୁଛନ୍ତି, କେତେ କ'ଣ କହିବେ? ନାଇଁ, ଏହାଦେହରେ କ'ଣ ହେଉଛି, ସରକାର ଆମକୁ ଫାଷ୍ଟ ଦେଉଛନ୍ତି 80%, 80% ଡିଷ୍ଟ୍ରିବ୍ୟୁସନ୍ କରିସାରିଲା ପରେ ତାପରେ ଆମକୁ ଦେଉଛନ୍ତି 17%, 17% ଡିଷ୍ଟ୍ରିବ୍ୟୁସନ୍ ପରେ ତାପରେ ଦେଉଛନ୍ତି 2%, ତାପରେ 1%, ଏବଂ ଏ ଯେଉଁ ବାଣ୍ଟିବାର ଯେଉଁ ଅବଧି ତା ଭିତରେ ସପୋଜ୍ ଗୋଟେ ମାସର ଲାଷ୍ଟ ଡେଟ୍ରେ ଆମର ବାଣ୍ଟିବାର ସମୟ ରହୁଛି, ସେ ଭିତରେ ଆମର 2% ମାଲ୍ ଆସିପାରୁନି, ବୁଝିପାରିଲେ କି? ଯାହାଫଳରେ କି କ'ଣ ହେଉଛି, ପବ୍ଲିକ ମାଲ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠି ଆକ୍ରୋଶର ଶିକାର ହେଉଛନ୍ତି ରିଟେଲର୍ମାନେ। ସରକାର କିନ୍ତୁ ସେଇଟାକୁ ବୁଝୁନାହାନ୍ତି, ସରକାର ଆମକୁ ଯଦି ଏକାକାଳୀନ ଦେଇଦିଅନ୍ତେ ମାଲ୍ଟା, ଆମେ କ'ଣ କରନ୍ତି, ସେ ଏକାକାଳୀନ ମାଲ୍ଟାକୁ ଡିଷ୍ଟ୍ରିବ୍ୟୁସନ୍ କରିଦିଅନ୍ତି, ଯାହାଫଳରେ କି ସରକାରଙ୍କର ଏଇ ଯେଉଁ ଯୋଜନାଟା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରନ୍ତା, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ମିଳନ୍ତା ମାଲ୍ ନେବା ପାଇଁ, ଏବଂ ଆମକୁ ବି ପର୍ଯ୍ୟାପ୍ତ ସମୟ ମିଳନ୍ତା ମାଲ୍ ଦେବା ପାଇଁ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି 80%, 17%, 2%, 1%, ଏ ଯୋଜନାଟା ଠିକ୍ ନୁହଁ, ଯାହାଫଳରେ କି ସେଠି ରିଟେଲର୍ମାନେ ମାନେ ଖାଉଟିଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଶେଷ ପ୍ରତିକ୍ରିୟା, ସରକାରଙ୍କ ଯୋଜନା ଠିକ୍, ଲୋକ କଲ୍ୟାଣ ଯୋଜନା ଠିକ୍, କିନ୍ତୁ ସରକାର ଯେଉଁ ଯୋଜନା କରୁଛନ୍ତି ତାକୁ କାର୍ଯ୍ୟକାରୀ ଠିକ୍ସେ ହେଇପାରୁନି, କାର୍ଯ୍ୟକାରୀ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି, ଆପଣ କହିବେ କି? କାର୍ଯ୍ୟକାରୀ ଅବହେଳା ହେଉଛି ଏଇଥିପାଇଁ ଆମେ ଭାବୁଛୁ ସରକାରଙ୍କର ଲକ୍ଷ୍ୟ ଠିକ୍, ଯୋଜନା ଠିକ୍, ସବୁ ଠିକ୍, କିନ୍ତୁ କ'ଣ ପାଇଁ ଯେ ଏ ଯୋଜନା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି କି ଆମେ ଅବହେଳିତ ହେଉଛୁ, ସେଥିପାଇଁ ସିଷ୍ଟମ ଦାୟୀ। ରାଜନୈତିକ ସ୍ତରରେ ନା ପ୍ରଶାସନ ସ୍ତରରେ କେଉଁଠି ଅବହେଳା ରହୁଛି କି? ପ୍ରଶାସନିକ ସ୍ତରରେ ଅବହେଳା ରହିଥାଇପାରେ, ରାଜନୈତିକ ସ୍ତରରେ ଅବହେଳା ରହୁଛି ବୋଲି ଆମେ ବି ଅନୁଭବ କରୁଛୁ, ତେଣୁ ଉଭୟ ସ୍ତରରେ ଅନୁଭବ କରୁଛୁ, କାହିଁକିନା କେନ୍ଦ୍ର ଏଠି ଆମର ପାରିଶ୍ରମିକ ପଠାଇଲା କିନ୍ତୁ ରାଜ୍ୟ ଆମକୁ ପାରିଶ୍ରମିକ ଦେଲାନି, ତେଣୁ ଆମେ କହୁଛୁ ଆଗାମୀ ଦିନରେ କେମିତି ଏ ଅବହେଳା ନ ହେବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୁହାରି କରିବା ବ୍ୟତୀତ ଆମ ପାଖରେ ଆଉ କିଛି ବାଟ ନାହିଁ। ସମସ୍ତ ପ୍ରତିକ୍ରିୟା ଶେଷରେ ପ୍ରତିବାଦ କରିବାକୁ ବାଧ୍ୟ ହୋଇଛନ୍ତି, ଆଗରୁ ମଧ୍ୟ ଅଧିକାରୀଙ୍କୁ ଜଣାଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି, କେବେ କାର୍ଯ୍ୟ ତେଣୁ ଶୂନ ହୋଇଛି, କାହିଁକିନା ଯେତେବେଳେ ଲୋକ କଲ୍ୟାଣ ଯୋଜନା ସମସ୍ତ ଲୋକ ପାଖରେ ପହଞ୍ଚିବ ବୋଲି କେନ୍ଦ୍ର ସରକାର ଯୋଜନା କଲେ, କିନ୍ତୁ ରାଜ୍ୟ ମାଧ୍ୟମରେ ଯୋଜନା କଲେ, କିନ୍ତୁ ରାଜ୍ୟ ଏହାକୁ ବାଟମଣା କରିଛି ବୋଲି ସିଧାସଳଖ ଡିଲର ସଂଘ ଅନେକ ସଦସ୍ୟ ମଧ୍ୟ ଆଙ୍ଗୁଠି ଉଠିଛନ୍ତି। ତେବେ ଆଗାମୀ ଦିନରେ ଏହି ଯେଉଁ ପ୍ରତିବାଦ ତୀବ୍ର ଆଶାନୁରୂପ ତୀବ୍ରତର ହେବ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି, ତାହା ପୂର୍ବରୁ ରାଜ୍ୟ ସରକାର ତାଙ୍କର ଯେଉଁ 28 ମାସର ପାରିଶ୍ରମିକ ବାକି ଅଛି ତାହା ସେମାନଙ୍କୁ ପ୍ରଦାନ କରିବେ ବୋଲି ଆମର ମଧ୍ୟ ଆଶା ରହୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।